ସାର୍ ସେ ପାଞ୍ଚ ପିଲା ଟିକେ ବାନ୍ଧିକି ରଖ, ମୁଁ ଆସି ତୋ ପାଖରେ ପହଞ୍ଚୁଛି। ଓହୋ, ସେତେବେଳେ କଣ ପଢୁଛ ଯେ ଭାଇନା? ହଁ ବୁଝିଲୁ ରମେଶ, ଆଗରୁ ଚାଷ କରିବା ବହୁତ କଷ୍ଟ ହଉଥିଲା, ନା ଚାଷରୁ ଲାଭ ମିଳୁଥିଲା ନା ବିଶେଷ ସହାୟତା ମିଳୁଥିଲା। ଏବେ ନବୀନ ସରକାର ତା ଯୋଗୁଁ ଚାଷୀକୁ ହସୁଛି, ଆରେ ଚାଷୀକି ଗୋଟେ ନୂଆ ପରିଚୟ ବି ମିଳିଛି, ଆରେ ସେଇଥିପାଇଁ ପରା ଆମେ ଭଲରେ ଚଳୁଛୁ। କଣ କହିଲ ଭାଇନା, କାଳିଆ ପାଇଁ କୃଷକ ହିଁ ସଶକ୍ତ, ଚାଷ ପାଇଁ ପରା ସବୁ ସୁବିଧା ମିଳୁଛି, ବିନା ସୁଧରେ ବି ଋଣ, ଫସଲ ବୀମା, ପ୍ରିମିୟମ ବି ମାଗଣା। ଆମ ଚାଷୀଙ୍କର ପିଲାଙ୍କ ପଢାପଢି ଆଉ ସେମାନଙ୍କ ଭବିଷ୍ୟତ ପାଇଁ ଆମ ନବୀନ ବାବୁ ଗୋଟେ ଛାତ୍ରବୃତ୍ତି ପୁରା ଯୋଗାଇ ଦଉଛନ୍ତି। ତୁ ଠିକ ବୁଝିଛୁ, ଆରେ ଯାହାଙ୍କ ପାଇଁ ଆଜି ଆମ ଏଇ ଚାଷୀ କୂଳ ହସୁଛି, ଆସ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା, ଆଉ ଆମ ପ୍ରତି ତାଙ୍କ ଦାନର ପ୍ରତିଦାନ ଦବା। ଆରେ କଣ ବୁଝିଲୁ ଟି? ହଁ ଭାଇନା, ହଁ ଏଥର ଠିକ ବୁଝିଛୁ। ଚାଷୀର ଭୋଟ ନବୀନକୁ, ଚାଷୀର ଭୋଟ ଶଙ୍ଖକୁ।